ନମସ୍କାର, ମୁଁ ସାହିଦ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଜୀବନ କଥାକୁ। ଆଜି ଆମେ ଆଲୋଚନା କରିବା, ମଣିଷ ଜୀବନରେ ଦୁଃଖ କଷ୍ଟ କାହିଁକି ଆସେ ଓ ଏହାର ପରିଣାମ କ'ଣ ହୁଏ। ସାଧାରଣତଃ ଦୁଃଖ କଷ୍ଟ ଦୁଇ ପ୍ରକାର। ଗୋଟିଏ ହେଲା ସ୍ୱଅର୍ଜିତ ଓ ଅନ୍ୟଟି ହେଲା ପରୀକ୍ଷା ପାଇଁ ଉଦ୍ଦିଷ୍ଟ। ସ୍ୱଅର୍ଜିତ ଦୁଃଖ କଷ୍ଟ ହେଉଛି ଆମର ନିଜର କର୍ମଫଳ। ଏଥିପାଇଁ କେବଳ ଆମେ ହିଁ ଦାୟୀ। ଯେପରି ଗାଡ଼ି ଅଧିକା ସ୍ପିଡ଼ ଚଲାଇଲେ ଗାଡ଼ି ଆକ୍ସିଡେଣ୍ଟ ହୋଇଯାଏ, ଭଲ ପାଠ ନ ପଢ଼ିଲେ ରେଜଲ୍ଟ ଖରାପ ହୁଏ। ଏଣୁ ଏହି କାର୍ଯ୍ୟ ଗୁଡ଼ାକ ଆମକୁ ପରେ ଦୁଃଖ କଷ୍ଟ ପ୍ରଦାନ କରିଥାଏ। ଦ୍ୱିତୀୟଟି ହେଲା ଆମ ଜୀବନରେ ପରୀକ୍ଷା ପାଇଁ ଉଦ୍ଦିଷ୍ଟ, ଯାହା ଆମକୁ ଭଲ ଶିକ୍ଷା ଦିଏ। ଯେଉଁମାନେ ଏଇ ଦୁଃଖ କଷ୍ଟକୁ କେବଳ ଦୁଃଖ କଷ୍ଟ ହିଁ ଭାବନ୍ତି, ସେମାନେ ଜୀବନରେ ହାରିଯାଆନ୍ତି। ମାତ୍ର ଯେଉଁମାନେ ଏହାକୁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରନ୍ତି, ସେମାନଙ୍କ ପାଖରେ ବା ସେମାନଙ୍କ ପାଖରେ ଦୁଃଖ କଷ୍ଟ ହାରିଯାଏ। ଦୁଃଖ କଷ୍ଟ ଆମକୁ ଶିକ୍ଷା ଦେବା ପାଇଁ, ଆମ ଜୀବନରେ ସୁଧାର ଆଣିବା ପାଇଁ, ଆମକୁ ଗୋଟିଏ ଭଲ ମଣିଷ ରୂପରେ ତିଆରି କରିବା ପାଇଁ ସାହାଯ୍ୟ କରିଥାଏ। କାରଣ ଯେଉଁ ବ୍ୟକ୍ତି ଯେତେ ଅଧିକ ଦୁଃଖ କଷ୍ଟ କରେ, ସେ ଜୀବନରେ ସେତେ ଅଧିକା ସଫଳ ହୁଏ। ଯେମିତିକି ଯଦି ଗୋଟିଏ ପଥର ସେ କାରିଗରର ଛେଣି ଓ ହାତୁଡ଼ିର ପାହାର ନ ଖାଏ, ତାହେଲେ ସେ ରାସ୍ତା କଡ଼ର ଗୋଟିଏ ସାମାନ୍ୟ ପଥର ହେଇ ହିଁ ପଡ଼ି ରହେ, କେବେ ପୂଜାଯୋଗ୍ୟ ମୂର୍ତ୍ତି ହୁଏ ନାହିଁ। ସେହିପରି ଯଦି ଗୋଟିଏ ବିଲ ଲଙ୍ଗଳର କଷ୍ଟ ନ ସହିବ, ତାହେଲେ ବର୍ଷ ସାରା ପଡ଼ିଆ ହୋଇ ହିଁ ପଡ଼ିବ, ଫସଲ ଦେଇପାରିବ ନାହିଁ। ଅଧିକ ଚାପ ଭିତରେ ରହି କୋଇଲା ହୀରାରେ ପରିଣତ ହୁଏ। ଯେଉଁମାନେ ଜୀବନରେ ଯେତେ ସଫଳ ଅର୍ଜନ କରିଛନ୍ତି, ସେମାନଙ୍କର ଜୀବନ ଅତି ଦୁଃଖ ଓ କଷ୍ଟପୂର୍ଣ୍ଣରେ ଯାଇଛି। ଏଣୁ କୁହାଯାଏ, "Every successful man has a painful story." ଅତଏବ ଜୀବନରେ ସଫଳ ହେବା ପାଇଁ ଦୁଃଖ ଆଉ କଷ୍ଟ କରିବାକୁ ପଡ଼ିବ ଏବଂ ଦୁଃଖ କଷ୍ଟ ସହିବାକୁ ମଧ୍ୟ ପଡ଼ିବ। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ପସନ୍ଦ ଲାଗିଲା, ତେବେ ଲାଇକ୍ ଓ ସେୟାର କରନ୍ତୁ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।